ଗୋଟେ ମେଷ ପାଳକ ଥିଲା ମରୁଭୂମିରେ, ମେଣ୍ଢା ଗୁଳିଏ ପାଳିଥିଲା ଏବଂ ସେ ଭାରି ଭଲ ପାଏ ତା'ର ମେଣ୍ଢାମାନଙ୍କୁ, ପ୍ରାଣ ଦେଇକରି ଭଲ ପାଏ। ରାତିରେ ଯେତେବେଳେ ସେ ବିଚାରା ଦିନ ସାରା କ୍ଳାନ୍ତ ହୋଇକି ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରେ, କେଉଁଠୁ ଟିକିଏ ପାଣି ଆଣିବ ନିଜ ପାଇଁ ମଧ୍ୟ, ରାତିରେ ଯେତେବେଳେ ସେମାନଙ୍କୁ ବାଳ କୁଣ୍ଡେଇ ଦିଏ, ଗେହ୍ଲା କରେ, ସେତେବେଳେ ଈଶ୍ୱର ତା'ର ମନେ ପଡ଼ନ୍ତି। ଦିନଯାକ ତ ଏତେ କଷ୍ଟ, ସେଥିରେ ଈଶ୍ୱରଙ୍କୁ କେତେବେଳେ ଭାବିବ। ସେହି ସମୟରେ ସେ କହେ, ହେ ଈଶ୍ୱର, ତୁମେ ଥରେ ମୋତେ ଦର୍ଶନ ଦିଅନ୍ତନି, ମୁଁ ତୁମକୁ ଭାରି ଆଦର କରନ୍ତି, କି ମୋ ମେଣ୍ଢାମାନଙ୍କୁ ମୁଁ ଯେତିକି ଭଲ ପାଉଛି ତୁମକୁ ସେତିକି ଭଲ ପାଆନ୍ତି, ଆଉ ତୁମ ବାଳ କୁଣ୍ଡେଇ ଦିଅନ୍ତି, ଉଙ୍କୁଣି ବାଛି ଦିଅନ୍ତି, ସଫା କରନ୍ତି, ଘାସ ଦିଅନ୍ତି, ତୁମେ ସନ୍ତୁଷ୍ଟ ହୋଇକି ଯାଆନ୍ତ, ପାଣି ପିଇବାକୁ ଦିଅନ୍ତି, ତୁମେ ଥରେ ଆସୁନ। ଜଣେ ସେବାଟେ ଥରେ ସନ୍ନ୍ୟାସୀ ଜଣେ ଯାଉଥିଲେ, ସେ ଦେଖିଲେ ଇଏ ତା ଘରେ ଅତିଥି ହେଲେ ଦିନେ ଦୁଇ ଦିନ, ଏ ସବୁଦିନ ଈଶ୍ୱରଙ୍କୁ ଅପମାନିତ କରୁଛି। ତାକୁ କହିଲେ, ତୁ ବହୁତ ପାପ କରୁଛୁ, ମହାପାପ କରୁଛୁ, ନର୍କରେ ପଡ଼ିବୁ ନା କାହିଁକି? ନା ରେ, ଈଶ୍ୱର କେତେ ଅନୁପମ, କେତେ ସୁନ୍ଦର, ତୁ ଜାଣିଛୁ? ନା ଆଜ୍ଞା, ମୁଁ ତ ଦେଖିନି, ଆଉ ଜାଣିବି କେମିତି? ମୁଁ ମେଣ୍ଢାମାନଙ୍କୁ ସବୁଠୁ ଭଲ ପାଏ, ମୁଁ ଭାବେ ସେ ସେଇ ମେଣ୍ଢା ଭଳିଆ ହୋଇଥିବେ। ଯାହାକୁ ଯିଏ ସବୁଠାରୁ ଭଲ ପାଏ ସେ ଈଶ୍ୱରଙ୍କୁ ସେହି ରୂପରେ ଭାବେ, ନା ତୁ ବହୁତ ପାପ କରୁଛୁ, ଈଶ୍ୱର ବହୁତ ସୁନ୍ଦର, ତାଙ୍କର ରୁମ କ'ଣ, ତାଙ୍କ ରୁମ କ'ଣ କୁଣ୍ଡେଇ ଦେବୁ, ତାଙ୍କର ଉଙ୍କୁଣି କ'ଣ ବାଛିବୁ, ଏସବୁ କ'ଣ କରିବୁ କହୁଛୁ, ଘାସ ଖାଇବାକୁ ଦେବୁ, କୁଣ୍ଡା ଖାଇବାକୁ ଦେବୁ, ବହୁତ ପାପ କରୁଛୁ। ନା ଆଜ୍ଞା, କ'ଣ କହିବି, ନା ଈଶ୍ୱରଙ୍କୁ ସେମିତି ରାକନ୍ତିନି, ନା ଆଉ ନା ମୁଁ ତୋତେ ଶିଖେଇଦେବି ଯେଉଁ ଭାଷା, ସେଥିରେ ଶିଖ, ମୁଖସ୍ଥ କର, ମୁଁ ସେତିକି ଦିନ ରହିଲି, ତୋର ପରଫେକ୍ସନ୍ ଆସିଗଲେ ମୁଁ ଚାଲିଯିବି, ତା'ପରେ ତୁ ଈଶ୍ୱରଙ୍କୁ ଡାକିବୁ, ଈଶ୍ୱର ଆସି ଦେଖାଦେଲେ, ତାକୁ ଶ୍ଳୋକ ଶିଖେଇଦେଲେ। ବହୁତ କଷ୍ଟରେ ବିଚରା ଈଶ୍ୱର ଆସିବେ ବୋଲି ଶ୍ଳୋକ ଶିଖିଲା ଏବଂ ତା'ର ପରୀକ୍ଷା ନେଲେ ସନ୍ନ୍ୟାସୀ, ସେତେବେଳେ ପରଫେକ୍ଟ ଶ୍ଳୋକ ଗାଇଲା, ସେ କହିଲେ ବାସ୍ ହୋଇଗଲା, ଏଥରକ ଈଶ୍ୱରଙ୍କୁ ତୁ ଯାହା କରୁଛୁ କର, ଆଉ ସେମିତି ଖରାପ ଭାଷାରେ କଥାବାର୍ତ୍ତା କରିବୁନି ଈଶ୍ୱରଙ୍କ ସାଙ୍ଗରେ। ଚାଲିଗଲେ, ଯାଇକରି ଦୂରରେ ଗୋଟେ ଜାଗାରେ ଏମିତି ଧ୍ୟାନସ୍ଥ ହୋଇଛନ୍ତି, ଈଶ୍ୱର ଦର୍ଶନ ଦେଲେ କାହାକୁ, ସନ୍ନ୍ୟାସୀଙ୍କୁ। କହିଲେ, ରେ ପାପି, ତୁ ଗୋଟେ ଏଡ଼େ ମହାପାପ କରିଛୁ ଯେ ତୁ ନର୍କରେ ପଡ଼ିବୁ। ନା ଆଜ୍ଞା, ମୁଁ ଘରଦ୍ୱାର ଛାଡ଼ିଲି, ମୋର ପିଲାଛୁଆ ନାହାନ୍ତି, ବିବାହ କଲିନି, କିଛି କଲିନି, ଆପଣଙ୍କୁ ଡାକି ଡାକିକରି ବୁଲୁଛି ପୃଥିବୀ ସାରା, ଆପଣ ମୋତେ ନର୍କ ଭୋଗ ଦେବେ କାହିଁକି? କି ପାପ ମୁଁ କଲି? ନା ତୁ ମୋର ଗୋଟେ ସବୁଠାରୁ ବଡ଼, ସରଳ, ନିରୀହ, ସରସ ହୃଦୟର ଗୋଟିଏ ଭକ୍ତକୁ ଛଡ଼େଇ ନେଇଛୁ। ନା ଆଜ୍ଞା, କ'ଣ ଛଡ଼େଇ ନେଲି? ନା ଯେଉଁ ଭକ୍ତଟି ତା'ର ହୃଦୟର ଭାଷାରେ ମୋତେ ଡାକୁଥିଲା, ତାକୁ ତୁ କ'ଣ କି ଭାଷା ଶିଖେଇଦେଲୁ, ତା ଦେହରେ ସେ ହୃଦୟ ସାଙ୍ଗରେ କନେକ୍ସନ୍ ହେଉନି, ତେଣୁ ତୁ ଅତିଶୀଘ୍ର ଫେରି ଯାଇକରି ତାକୁ କହ ଯେ ସେ ତା ହୃଦୟର ଭାଷାରେ କଥା ମୋ ସାଙ୍ଗରେ ମୋତେ ଡାକୁ, ମୁଁ ତାକୁ ଦର୍ଶନ ଦେବି। ତାହା ହିଁ ସେ ସନ୍ନ୍ୟାସୀ କଲେ। ଇଏ ଗୋଟେ କଥା ଛଳରେ ମୁଁ କହିଲି, ତେଣୁ ହୃଦୟର ଆତ୍ମାର ଭାଷାରେ ଈଶ୍ୱରଙ୍କୁ ଡାକିବାକୁ ହୁଏ। ଆମେ ଯଦି ଏଇଖିଣି ଇଂରାଜୀରେ ଗୋଟିଏ ଭଜନ ଗାଇବା, ଆମ ଆତ୍ମା ସଂଯୋଗ ହେବ କି ସେଥିରେ? ହେବ ନାହିଁ। ତେଣୁ ଏଇ ଯେଉଁ ଓଡ଼ିଶା ପର୍ବ ଆରମ୍ଭ ହୋଇଛି, ସେ ଆହୁରି ବିସ୍ତାରିତ ହେଉ, ସେ ବିଦେଶରେ ମଧ୍ୟ ଯାଇ ପ୍ରସାରିତ ହେଉ, ଯାଇକରି ପରଫର୍ମ କରନ୍ତୁ ସବୁ, ଏବଂ ଆମ ଭାଷାକୁ ପ୍ରଥମେ ବଞ୍ଚାଇବାର ହେଲାଣି ପ୍ରଧାନ କଥା। ଭାଷା ମରିଯାଉଛି ବୋଲି ଲୋକେ କହୁଛନ୍ତି, ଭାଷା ନିଶ୍ଚୟ ସଙ୍କଟାପନ୍ନ ସବୁ ସବୁ ଜାଗାରେ, ସବୁ ଆଞ୍ଚଳିକ ଭାଷା ବୋଲି ମୁଁ କହୁଛି। କୌଣସି ଭାଷା ଆଞ୍ଚଳିକ ନୁହେଁ, ସବୁ ଭାଷା ହେଉଛି ଭାରତୀୟ ଭାଷା।